ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖ ମୁଇଁ କେନ୍ତା ସଜେଇ ହେଇଛେ, ତ ଏତିକି ସଜେଇ କରିବି ଫେର୍ ବି ଭଲ୍ ନି ଦିଶ୍ବାର୍। ମୋ ରାକ୍ଷୀ ମୁଇଁ ବୋଲେ ତ ଆପଣଙ୍କୁ କହିବି କେନ୍ତା ଦିଶୁଛେ ଫ୍ରେଣ୍ଡସ୍, କମେଣ୍ଟ କରିବ। ତ ଏଇଟା ଦେଖ ମୋର ଭେର୍ କେନ୍ତା ଦିଶୁଛେ, ଆର ଏଇଟା ଦେଖ ଆମର ବେବି କେ, ଏଇଟା ମୋର ନାନୀ କେ ଦେଖ। ନାନୀ ମୋର ଆଇ ଦିଶୁଛେ କି ନି? ଚାଲ ପାଗର ଉପରେ ଦେଖ ବାପରେ ଦେଖ ମାଗଡ଼ି। ହାଏ ଫ୍ରେଣ୍ଡସ୍, ଭଲ ଫ୍ରେଣ୍ଡସ୍? ବେଲବୁଡ଼ା କେତେ ଭିଡ଼ ହେବା, ଏମାନେ ପଲେଇ ଯାଇଛନ୍ ନା? ତ ଏଇଛନ୍ ତ ଭିଡ଼ ନିଏ ତାହେଲେ ବୋଲେ ତ ସକାଳୁ ସକାଳେ ହେବା, ଆପଣମାନେ ବି ଜାଣିଛନ୍ କରି ତ ବେଲବୁଡ଼ା କାଇଁ ଭିଡ଼ ହେସି। ତ ଆଜି ମଜା ଲାଗ୍ବା, ଆରେ ଯେହେତୁ ଲୋକ ଆସିବେ ଫ୍ରେଣ୍ଡସ୍ ଦେଖ୍ମା ପହରି, ଆର ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ ଫ୍ରେଣ୍ଡସ୍, ବେଲବୁଡ଼ାକେ ଦେଖ୍ମା, ବହୁତ ମଜା ଲାଗ୍ବା। ତ ଚାଲ ଆମର ନାନୀ ଘର ନୂଆ ଘରେ ଅଛି ବୋଲେ ତାଙ୍କର ଦିନ ଘରକେ ଯିମା। ଏୟାରଫିଲ୍ କେବଳ ତ ଏଇଟା ଭିତରେ ଅଛି, ବ୍ୟାର ଭିତରେ ଚାଲ ଯିମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଦେଖ ଇଭିନିଂ ହେଇଗଲା ନା, ଆର ଇଛନ୍ ଇଟା ଆମେ ବେଲାତି ଶୁଇଥିନୁ ବୁଲି ବୁଲା କରି, ତ ଇଛନ୍ ମୁହଁ କାନ୍ ଧୋଇ ଆସୁନୁ ନା, ଦେଖ ଇଟା ମୁହଁ କାନ୍ ଧୋଇଛୁ ଆମେ, ଇଛନ୍ ମୁହଁ କାନ୍ ଧୋଇ ତାର ପରେ କୁରିଝାରି ହେଇକରି ପହଁରି ଦେଖି ଯିମା। ଆସୁଥିବେ ଅଲଗା କାଣ୍ଟା ମାନେ ନା, ଦେଖ ତାଙ୍କର ଗାଁତେ ଓଥିମେ ନା ହେନ୍ତା କଥା ହେସୁ, ଓଥିମେ ନା ବସନ୍ ତମର ଗାତି ମତେ ପୁରା ଟିକେ ବି ନି ଛାଡ଼ ଲଟକି ଛେ ନା ମନ ଗୁଡ୍ ମର୍ଣ୍ଣିଂ କହି ଜାଣିଛେ ନା, ଇଭିନିଂ କହିନି ଜାଣେ ତାର ଲାଗି ସବୁବେଳେ ମର୍ଣ୍ଣିଂ ହେର ନା ଗା ମର୍ଣ୍ଣିଂ ସକାଳ ହେଉଛି କା ଇଚ୍ଛନ୍ ସକାଳ ହେଉଛି ଆମେ ସକାଳ ହେଉଛି ଏଇଛନ୍ ଶୁଇନୁ ତାପରେ ଉଠନୁ ତାପରେ ମୁଁ ଧୋଇଗନୁ ଆର ଏଇଟା ଆସିନୁ ଆଇଛନ୍ ପୋଡ଼ର୍ସେନା ମାଖମା ଆର ତାପରେ ପରେ ଦେଖିଯିବା ଫ୍ରେଣ୍ଡସ୍, ଚାଲ ପୋଡ଼ର୍ସେନା ମାଖମା। ତ ଫ୍ରେଣ୍ଡସ୍ ଦେଖ ମୁଇଁ ରେଡ଼ି ହେଇଗନି ନା, ଆଉ ମୁଁ କେନ୍ତା ଦିଶୁଛେ କମେଣ୍ଟରେ ଜଣାବ, ଆଉ ଏଇଟା ମୁଇଁ ରେଡ଼ି କରିଦେବି ବୋଲଛି, ଦେଖ କେଡ଼େ ରକମ ହେଇଛି ପୋଡ଼ର କେନ୍ତା ମାଖିଛି, ଦେଖ ରେଡ଼ି ହିଁ ବୋଲଛି କେତେ କାଣା, ଦେଖ ଲିପଷ୍ଟିକ୍ କେନ୍ତା ଲଗେଇଛି ଆନ କରିଦେସି ଥାନ୍ ତାହେଲେ ଆମେ ପରି ଦେଖିଦେଇଛି ପୁରା ପୁରି ହରିଆନ କରି ପକାସି କେନ୍ତା କରି ମୋର ନାନୀ ଇଟା କେ ତାର ବୁହେନ କେଦାର ରଖିଛି ସମ୍ଭାଲିଛି ଯେ ହେଟା ବଡ଼ କଥା ହେ, କେନ୍ତା ଲାଗୁଛି ବୋଲେ ମୋର ନାନୀ କେନ୍ତା ଲାଗୁଥିବ ଭାବି ଦେଖ କେତେ ହଇରାଣ କରୁଥିବେ ଏଇଟା ମାନେ ନେଗ ଆର ନେଗ ବସୁ ଆମେ ପରି ଦେଖି ଯାସୁ ଫ୍ରେଣ୍ଡ, ସେଟାକେ ଛାଡ଼ି ଦେସୁ ଇ ଘର
ବଜାର ଖୁଲା ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖ ସକାଳ ପେଇଗଲା, ଆମର ପହରି ଦେଖା ବି ସରିଗଲା, ଆର ଆମେ ଯିବୁ ନା ଚା ପେନ୍ ବି ସାରିନା, ରେଡ଼ି ବି ସାରିନା, ନେଇଗଲା ଯିବୁ ଯିବା ପରେ ନି ଯିବୁ ନା, ତୋର ବାପା ଆସିଲେ ଯିବୁ। ହଁ ତୋର ବାପା ସାଙ୍ଗେ ଯିବୁ, ଆସିଲେ ତୋର ବାପା ଆସିଲେ ଯିବୁ। ରେଡ଼ି ହେଲୁ ନା ଭେଲ? ମୋର ଧନକେ ଛାଣିକରି ପଲେଇ ଯିମି ଗାଁ। ଆର ଗୋଟେ କେନ୍ତା କରବା ଦେଖିବେ, ଚାଲ କାନ୍ଦବାରେ ଗଲା ଦିନେ ବସ ଆମେ ଯିମୁ ବୋଇଲେ ଟିକେ ଟିକେ କାନି ଦଉଥିଲଟା ଥିଲା। ଆମର ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କମେଣ୍ଟ ସେୟାର କରିବ, ଆରୁ ସବସ୍କ୍ରାଇବ କରି କରି ବେଲ୍ ଆଇକନ୍ କେ ଦବାଇ ଦେବ। ଟାଟା ଟାଟା ଫ୍ରେଣ୍ଡ୍ସ, ଟାଟା ଫ୍ରେଣ୍ଡ୍ସ। ମୋତେ ଟିକେ ସୋର୍ କରୁଥିବ ବୋଲ ମୋତେ ଟିକେ ସୋର୍ କରୁଥିବ ଆର ଭିଡ଼ିଓରେ ଆସମି ନା ମୁଇଁ ବୋଲ ଭିଡ଼ିଓରେ ମୋର ମେସେଜ୍ କର ଗଲେ ବୋଲ ମୋର ମେସେଜ୍ କର ଗଲେ। ଟାଟା ଟାଟା।